ବର୍ଷା ହେଇଥିବା ଯେ ଏତ୍କି ପାନ୍ ଯାଉଛେ ଏନ୍ତା କିଛି ଦେଖିପାରୁଥିବ ତଲାଡ଼େ ଇଆଡ଼େ ମାଛ ମାରୁଛନ୍ ଆଉ ଝୁରି ମାରୁଛନ୍ ଧରୁଛନ୍ କି ନି ଧରବା ଯେ କେହି ଜାନି ହେଲେ ଲଗଉଛନ୍ ଆଉ ପୁରା ବହୁତ ପାନ୍ ଆଉ ତଲ୍ ସାଇଡ଼୍ ଦେଖ ଯେ ଚାଲ ମୁଁ ତମକେ କେତେ ପାନ୍ ବହୁତ ପାନ୍ ଅଛେ ଭାଇ ତ ପାନ୍ ଦେଖିପାରୁଥିବ ଦେଖିପାରୁଥିବ କେତେ ପାନ୍ ଖାଲି ଇଆଡ଼େ ଆଉ ଇଆଡ଼େ ବି ମାଛ ମାରୁଛନ୍ ଆଉ ଝୁରି ମାରୁଛନ୍ ଇଆଡ଼େ ବି ଝୁରି ମାରୁଛନ୍ ଦେଖିପାରୁଥିବ ଜାଲ୍ ଆଉ ଏନ୍ତା କିଛି ଅଛେ ଏଇଟା ତଲ୍ ସାଇଡ଼୍ର ପୁଲିଆ ଦେଖାମି ବେଲେ ଇନୁ ଯାଇଥିଲା ରାସ୍ତା ଏବେ ଏନ୍ତା ଆସିଥିଲା ତଲ୍ ଆଡ଼େ କେତେ ପାନ୍ ଯାଉଥିବା ଭାବ ଏ ପୁଲିଆ ଯଦି ନି ବନ୍ଦ ହେଇତା ବେଲେ କେତେ ଅସୁବିଧା ହେଇଥିତା ଦେଖ କେତେ ବର୍ଷା ହେଇଛି ଖାଲି ପୁରା ଇଆଡ଼େ ଦେଖିପାରୁଥିବ କେତେ ସିନ୍ ଖାଲି ଅଛେ ପୁରା ମା ମୁସ୍କିଲ ଆଉ ଜଙ୍ଗଲ ଦେଖିପାରୁଥିବ ପୁରା କୁହୁଡ଼ି କୁହୁଡ଼ି ଅଛି ପୁରା ମା ମୁସ୍କିଲ ମସ୍ତ ଦିଶେ ଗୋଟେ ସିନ୍ ଗୋଟେ ଅଲଗା ପ୍ରକାର ଦେଖବା ଲାଗି ଗୋଟେ ମଜା ଲାଗୁଛି ଆଉ ଏନ୍ତା କିଛି ଦେଖିପାରୁଥିବ ପୁରା ସାଉଣ୍ଡ ତ ନି ଆସୁଥିବ ମୋଟା ଇ ଯେନ୍ ଆବାଜ ଆସୁଛି ଯେ ଦେଖବା ଲାଗି ଗୋଟେ କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବ ସବେ ଦେଖବା ଲାଗି ଆସିଛନ୍ ଆଉ ଇନ କେତେ ଭଲ ଲାଗୁଛି ଦେଖବା ଲାଗି ଦେଖୁଥା ଭଳିଆ ଲାଗୁଛି ବହୁତ ଭଲ ଆଉ ଦେଖିପାରୁଥିବ ଆମର ଗାଁରେ ଜଣେ ଆସିଛନ୍ ତ ଏନ୍ତା କିଛି ହচ্ছে ଭିୟୁଟା ସିଲେକ୍ଟ ଆସୁଥିଲା ତ ଦେଖିବାର ତ କେତେ ମସ୍ତ ସୁନ୍ଦର ଦିଶଛି ଦେଖବା ଲାଗି ଗୋଟେ ଅଲଗା ମଜା ଲାଗୁଛି ସେଇ ପାଖେ ଏତେ ସାରା ପେନ୍ ଦେଖିକରି ଗୋଟେ ଭଲ ଲାଗୁଛି ଦେଖବାର୍ ଲାଗି ଗୋଟେ ଆଉ ଦେଖିବା ତ ମାଛ ମାନେ ମାରୁଛନ୍ ହେଲେ ଲଗଉଛନ୍ କି ନିଜେ କିଏ ଜାନି ହେଲେ ମାରୁଛନ୍ ତ ବହୁତ ପ୍ୟାନ୍ ଭାଇ ଏଇଟା ପୁରା ଫାର୍ଷ୍ଟ ଟାଇମ୍ ଯାଇଛି ପ୍ୟାନ୍ଟା ଆଉ ଇ ପୁଲିଆ ଯଦି ନି ବନ୍ଦ ହେଇତା ଛିଣ୍ଡେଇ ଗଲା ପୁଲିଆ ବେଲେ କିଏ ଜାନି ଏତେ ଅସୁବିଧା ହେବାର୍ ପଡ଼୍ତା ଯିବାର୍ ଲାଗି ଆସିବାର୍ ଲାଗି ଆଉ ସେଆଡ଼େ ଦେଖଲେ ଏନ୍ତା ପ୍ୟାନ୍ଟା କିଣିକିନା ଯାଇଛେ ତାକୁ ସେଆଡ଼େ ଯାଇଛେ ଏନ୍ତାକରି ପୁରା ନଦୀଟା ପୁରା ମହା ମୁସ୍କିଲ ହେଇଯାତା ଯଦି ଇ ପୁଲିଆ ଯଦି ନି ବନ୍ଦ ହେଇତା ବେଲେ ମହା ମୁସ୍କିଲ ହେଇଯାତା ଦେଖିପାରୁଥିବ ଏନ୍ତା କିଛି ଅଛି ତ ରହିଲି ଆଉ ଗୋଟେ ଦେଖାବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ପଚାଶ ଜୟ ମା ସମଲେଇ ଜୟ ଜଗନ୍ନାଥ।